କଣ ହେବ 28 ବର୍ଷର ସ୍ୱପ୍ନ? ସୁଡ଼ଙ୍ଗ ଦେଇ ଖୋର୍ଦ୍ଧାରୁ ବଲାଙ୍ଗୀରକୁ ଗଡ଼ିବ ଟ୍ରେନ୍ ଦ୍ରୁତ ଗତିରେ ଆଗେଇ ଚାଲିଛି ପ୍ରକଳ୍ପ କାମ। ବାଧାବିଘ୍ନକୁ ଖାତିର ନକରି ରେଳ ବିଭାଗ କରୁଛି ଅନବରତ କାମ। ମାଟି ଉପରେ କେଉଁଠି ଭାଇଡକ୍ ତିଆରି ହେଉଛି ତ ଆଉ କେଉଁଠି ପାହାଡ଼ କାଟି ମାଟି ଭିତରେ ତିଆରି ହେଉଛି ବଡ଼ ବଡ଼ ଟନେଲ। ଆମେ ବର୍ତ୍ତମାନ ଅଛୁ T5 ଟନେଲରେ, ଯାହା ରହିଛି 317 ମିଟର ପର୍ଯ୍ୟନ୍ତ ଏହାର ଲମ୍ବା ରହିଛି। ଆଉ ଯେଉଁ ରହିଛି ବର୍ତ୍ତମାନ ଯେଉଁ ରହିଛି କାମ ତ୍ୱରିତ ବେଗରେ ଚାଲିଛି ଆଉ ଖୁବ୍ ଶୀଘ୍ର ଆଉ କିଛି ମାସ ଭିତରେ ଏଠି କାମ ଶେଷ ହେବ। ବହୁ ବର୍ଷର ସ୍ୱପ୍ନ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ, ଏହାକୁ ନିର୍ଦ୍ଧାରିତ ସମୟରେ ସାରିବା ପାଇଁ ତ୍ୱରିତ ବେଗରେ ଆଗେଇ ଚାଲିଛି କାମ। 301 କିଲୋମିଟର ଏହି ପ୍ରକଳ୍ପ ମଧ୍ୟରେ ତିଆରି ହୋଇଛି 7ଟି ଟନେଲ। ଖୋର୍ଦ୍ଧାରୁ ନୟାଗଡ଼ ଜିଲ୍ଲା ଭିତରେ 3ଟି ଓ ବୌଦ୍ଧ ଜିଲ୍ଲା ଭିତରେ 4ଟି ଟନେଲର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବୌଦ୍ଧ ଜିଲ୍ଲାର ଟନେଲ ନମ୍ବର 5ରେ ପହଞ୍ଚିଥିଲା ଅର୍ଗସ୍ ଟିମ୍। ଟନେଲ ଦାୟିତ୍ୱରେ ଥିବା ଡେପୁଟି ଚିଫ୍ ଇଞ୍ଜିନିୟର ଓ ଶ୍ରମିକଙ୍କ ସହ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ସତରୂପା ସାମନ୍ତରାୟ। ଆକ୍ଚୁଆଲି ଟୋଟାଲ ତ 7ଟା ଟନେଲ ରହିଛି, ନୟାଗଡ଼ରେ 3ଟା ଟନେଲ ରହିଛି, ଟନେଲ ନମ୍ବର 1, 2 and 3 ଆଣ୍ଡ ବୌଦ୍ଧ ଡିଷ୍ଟ୍ରିକ୍ଟରେ ରହୁଛି 4ଟା ଟନେଲ। ଟନେଲ ନମ୍ବର 4 ଇଜ୍ ଦ ଫାଷ୍ଟ ଟନେଲ, ଟନେଲ ଦ୍ୟାଟ୍ ଇଜ୍ ଆଦିନୀଗଡ଼ 4ଛକ ସେକ୍ସନରେ। ଆଦିନୀଗଡ଼ 4ଛକରେ ରହୁଛି 3ଟା ଟନେଲ, ଟନେଲ ନମ୍ବର 4 ଯେଉଁଟାକି ସବୁଠି ଲଙ୍ଗେଷ୍ଟ ୱାନ୍, ଦ୍ୟାଟ୍ ଇଜ୍ 4185 ମିଟର। ଦେନ୍ ସେକେଣ୍ଡ ୱାନ୍ ଇଜ୍ ଟନେଲ 5, ଦ୍ୟାଟ୍ ଇଜ୍ 317 ମିଟର। ଟନେଲ ନମ୍ବର 6 ଇଜ୍ 315 ମିଟର। ଟନେଲ ନମ୍ବର 7 ଇଜ୍ 1975 ମିଟର। ଏସବୁର କାମ ଇନ୍ ପ୍ରୋଗ୍ରେସ୍ରେ ଅଛି ଅଲମୋଷ୍ଟ। ଆଉ ଯେଉଁ ଜାଗାରେ ଷ୍ଟ୍ରାଟା ଦେଖିକି ଡିପେଣ୍ଡ କରୁଛି କେତେ କ୍ୱିକ୍ଲି କେତେ ଫାଷ୍ଟଲି ପ୍ରୋଗ୍ରେସ୍ ହେଇପାରିବ। ଇଏ ଯେଉଁ ହେଲା ରକ୍ ବୋଲ୍ଟ ଏ ବାହାର ନେଇ ଆଣିଦେବେ, ପଥର ପଥର ବାହାର ନେଇ ଆଏଗା। ହଁ, ପଥର କୋ ସେ ଲଗ ଔର ଇଏ ଯେଉଁ ହେ ଇଏ ସବ ଇଏ ସପୋର୍ଟିଂ ହେ। ହଁ, ସପୋର୍ଟିଂ ହେ ଉପର କା ଦବନେ ନେଇ ଦେବେ। ଇଏ ଦବନେ ନେଇ ଦେବେ ୟେସ ମେ। ଔର ଇଏ ଇଏ ଅଭି ରହେଗା ଇସମେ ଔର କାମ ହୋଗା ୟା ଇଏ ଔର କାମ ହୋଗା। ଅଭି ଗେଣ୍ଟ୍ରି ହେ ନା, ଗେଣ୍ଟ୍ରି ହୋଗା। ଏପଟେ ନୟାଗଡ଼ ବଦଲା ଓ ସୋନପୁରର ତେଲ ନଦୀ ପାଖରେ ବି ପହଞ୍ଚିଥିଲା ଅର୍ଗସ୍ ଟିମ୍। ଏଠି ଦିନ ରାତି 24 ଘଣ୍ଟା ଘଞ୍ଚ ଜଙ୍ଗଲ ଭିତରେ ଚାଲିଛି କାମ। ବାଣୀଗୋଛା ଷ୍ଟେସନ ପୂର୍ବରୁ ଥିବା ବଦଲା ଜଙ୍ଗଲ ଭିତରେ ଭାଇଡକ୍ ନିର୍ମାଣ କରାଯାଉଛି, ଏହାଫଳରେ ଖୋର୍ଦ୍ଧା ବଲାଙ୍ଗୀରକୁ ରେଳ ଚଳାଚଳ ତ ସୁଗମ ହେବ, ଜଙ୍ଗଲରେ ରହୁଥିବା ବନ୍ୟପ୍ରାଣୀଙ୍କୁ ବି କୌଣସି କ୍ଷତି ପହଞ୍ଚିବ ନାହିଁ। 300 ମିଟର ଏହି ଭାଇଡକ୍ ସବୁ ଦିଗରେ ସହାୟକ ହେବ ବୋଲି କହିଛନ୍ତି ଚିଫ୍ ଇଞ୍ଜିନିୟର। ଆମେ ଜଙ୍ଗଲ ମଝିରେ ଯାଉଛନ୍ତି, ପ୍ଲସ୍ ଏଇଠି ଆମର ହାଇଟ୍ ଅଫ୍ ବ୍ୟାଙ୍କ ପାଖାପାଖି 18 ମିଟର 19 ମିଟର ଥିଲା। ଯଦି ଆମେ 18 19 ମିଟର ମାଟି ପୋତିଥାନ୍ତେ ତାହେଲେ ପାଖ ଆମକୁ 85ରୁ 90 ମିଟର ଚଉଡ଼ାର ଜମି ନେବାକୁ ପଡ଼ିଥାନ୍ତା, ଫରେଷ୍ଟ ଡିଷ୍ଟର୍ବ ହେଇଥାନ୍ତା, ପ୍ଲସ୍ ଜଙ୍ଗଲ ଭିତରେ ଯେଉଁ ଏନିମଲ୍ଙ୍କର ଏପଟ ସେପଟ ଯିବା ଆସିବା କରୁଛନ୍ତି ତାଙ୍କୁ ସେମାନଙ୍କୁ ବି ଡିଷ୍ଟର୍ବ ହେଇଥାନ୍ତା। ସେଇ କନ୍ସିଡ଼େରେସନ୍ରୁ ପ୍ଲସ୍ ଆମର ଇକୋନୋମିକ୍ କନ୍ସିଡ଼େରେସନ୍ରୁ ଆମେ ଦେଖିଲୁ ଭାଇଡକ୍ଟ କଲେ ଆମକୁ ଶସ୍ତା ପଡ଼ିବ, ପ୍ଲସ୍ ଇଟ୍ ଇଜ୍ ଏ ୱିନ୍ ୱିନ୍ ସିଚୁଏସନ୍, ଆମର ଏନିମଲ୍କୁ ବି କିଛି ଡିଷ୍ଟର୍ବାନ୍ସ ହେବନି, ଫରେଷ୍ଟ ବି କିଛି ଡିଷ୍ଟର୍ବାନ୍ସ ହେବନି, ସେଥିପାଇଁ ଆମେ ଡିସାଇଡ଼ କଲୁ ଏଇଟା। 1994 ଏହି ପ୍ରକଳ୍ପର ସ୍ୱପ୍ନ ଦେଖିଥିଲେ ସାରା ପଶ୍ଚିମ ଓଡ଼ିଶାର ଲୋକେ। 2001 ଆରମ୍ଭ ହୋଇଥିଲା କାମ, ମଝିରେ ଅନେକ କାରଣରୁ ଅଟକି ରହିଥିଲା ପ୍ରକଳ୍ପ, ଏବେ କିନ୍ତୁ ବେଗ ଧରିଛି। ଖୋର୍ଦ୍ଧା ପଟୁ ଦଶପଲ୍ଲା ପର୍ଯ୍ୟନ୍ତ କାମ ଶେଷ ହୋଇ ଟ୍ରେନ୍ ଚାଲୁଥିବା ବେଳେ ବଲାଙ୍ଗୀର ପଟୁ ସୋନପୁର ଯାଏଁ ଟ୍ରାକ୍ କାମ ଶେଷ ହୋଇ ଟ୍ରେନ୍ ଗଡ଼ୁଛି। ଅନ୍ୟପଟେ ସୋନପୁରରେ ତେଲ ନଦୀ ଉପରେ 800 ମିଟର ଲମ୍ବା ପୋଲ କାମ ଶେଷ ହେବାକୁ ବସିଲାଣି। ଆସନ୍ତା ମାର୍ଚ୍ଚ 26ରେ ଏହି ବ୍ରିଜ୍ ଦେଇ ସୋନପୁରରୁ ବୌଦ୍ଧ ଜିଲ୍ଲାକୁ ଗଡ଼ିବ ଟ୍ରେନ୍। 2026 ଡିସେମ୍ବର ସୁଦ୍ଧା ଏହି ପ୍ରକଳ୍ପ କାମ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖିଛି ରେଳ ବିଭାଗ। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ସ୍ଥଳରୁ ଭିଡ଼ିଓ ଜର୍ନାଲିଷ୍ଟ ସୁମନ୍ତ ସାହୁଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ ଅଗଷ୍ଟ ନ୍ୟୁଜ୍। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।